ପାତ୍ର ଏବଂ ବ୍ୟାକଗ୍ରାଉଣ୍ଡ ସିଙ୍ଗର ସାଉଣ୍ଡ କମ୍ପୋଜର ଜ୍ଞାନାନନ୍ଦ ଜେନା ସେହି ଦୁଇ ବ୍ୟକ୍ତିବିଶେଷଙ୍କ କଳାତ୍ମକ ପ୍ରଦର୍ଶନ ଯୋଗୁଁ ଆମର ଏହି ଡ୍ରାମାଟି ବହୁତ ଆକର୍ଷଣୀୟ ଲାଗିବ ଏବଂ ସମସ୍ତଙ୍କୁ ଶିକ୍ଷା ନିଶ୍ଚିତରେ ଦେବ ଏହା ମୋର ବିଶ୍ୱାସ ଏବଂ ଭରସା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଦୟାକରି ସେହି ଡ୍ରାମାଟିକୁ ଗମ୍ଭୀରତାର ସହିତ ଦେଖିବେ ଏବଂ ତାକୁ କାମରେ ଲଗାଇବାକୁ ଚେଷ୍ଟା କରିବେ। ଧନ୍ୟବାଦ। ପ୍ଲେଟା ଆମେ ଦେଖି ସାରିଛୁ ଏବଂ ସେଇ ପ୍ଲେଟାକୁ ସମସ୍ତେ ପସନ୍ଦ କରିସାରିଛନ୍ତି ଏବଂ ସେହି ପ୍ଲେକୁ ନିଜର ଦୈନନ୍ଦିନ ଜୀବନରେ କାମରେ ଲଗାଇବା ପାଇଁ ସମସ୍ତେ ସଂକଳ୍ପ ମଧ୍ୟ କରିସାରିଛନ୍ତି। ବହୁତ ସୌଭାଗ୍ୟର ବିଷୟ, ଆମେ ତ ଆଶା କରିନଥିଲୁ ଛୁଟି ଦିନରେ ଏହି ଅଞ୍ଚଳରେ ଆଜି ଏହି ଜାଗାରେ ଏତିକି ଜନସମାବେଶ ହେବ। ସେଥିପାଇଁ ଆମର ଥାନା ଆମ ଆଉଟପୋଷ୍ଟ ଅଧିକାରୀ ଦାସ ସାର୍ଙ୍କୁ ଏବଂ ଆମର ଆଇଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଠୁ ବିଶେଷ ଧନ୍ୟବାଦ ପାଉଥିଲି ଆମ ଅଞ୍ଚଳର ସମ୍ମାନିତ ଅତିଥିବୃନ୍ଦ ଏବଂ ଛାତ୍ରଛାତ୍ରୀ ଯେଉଁମାନଙ୍କ ବିନା ଏହି ମଞ୍ଚଟା ଗୋଟେ ମୂଲ୍ୟବାନ ହେଇଥାନ୍ତା। ଆମର ସେ ପ୍ଲେଟି ଜଷ୍ଟ 2 ମିନିଟ୍ ପରେ ଷ୍ଟାର୍ଟ ହେବ, କାହିଁକିନା ତାଙ୍କେ ଟିକେ ମେକଅପ୍ ହେଉଛନ୍ତି। ତ ସେତେ ଯାଏଁ ଆପଣମାନେ ଧୈର୍ଯ୍ୟ ଟିକେ ଅପେକ୍ଷା କରନ୍ତୁ। ଆମର ଷ୍ଟୁଡେଣ୍ଟମାନଙ୍କୁ ମୋର ରିକ୍ୱେଷ୍ଟ, ରେଡ଼ି ହେଇଥାନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେବେ ନାଚିବେ ଗୀତ ଗାଇବେ ଆମର ଗୋଟେ ପ୍ଲେ ହେବ, ତାପରେ ଆପଣଙ୍କର ଗୋଟେ ଗୀତ ହେବ, କି ଆମର ଗୋଟେ ପ୍ଲେ ଆପଣମାନଙ୍କ ଗୋଟେ ଡାନ୍ସଟେ ହେବ। ରେଡ଼ି? ସେଥିପାଇଁ ସମସ୍ତେ ରେଡ଼ି ଥାଅ ଏବଂ ଗୀତଟା କେଉଁ ଗୀତରେ ନାଚିବେ କେଉଁ ଗୀତଟା ଗାଇବେ ତାଙ୍କୁ ଆମକୁ ଦେଇଥିବେ। ସମସ୍ତେ ଶୁଣାଗଲା ତ? ବଏଜ୍ ବହୁତ ବହୁତ ତଳେ ଆସ ତମେ ଝିଅଙ୍କଠୁ, ବୁଝିଲା କି ନାହିଁ? ସ୍ଲୋଗାନରେ ପାର୍ଟି ନାହିଁ, ସ୍ଲୋଗାନରେ କିଛି ଜୋଶ ନାହିଁ। ହଁ, ଆମେ ଯଦି ଏମିତି ରହିଲେ ଆମକୁ ସାଇବର ଠକ ଗୁଡ଼ାକ ଆମକୁ ବେଶୀ ଠକିଦେବେ, କାହିଁକିନା ମୋବାଇଲ ଆମେ ହିଁ ବେଶୀ ୟୁଜ୍ କରୁଛେ, ବୁଝିଲା କି ନାହିଁ? ହେଲା, ଏଇଟା ଗୋଟେ ସେମିତି ଲାଇଟ୍ରେ ନେବେନି। ଯେଉଁ ଡ୍ରାମାଟା ହେବ ଲାଇଟ୍ରେ ନେବା ଜରୁରୀ ନୁହେଁ, କାହିଁକିନା ଆମେ ଲାଇଟ୍ ନେଉଛେ ବୋଲିକି ଆମେ ଜାଣିକି ବି ଆମେ ଫସି ଯାଉଛେ। ମୋବାଇଲ ଆମେ ୟୁଜ୍ କରୁଛେ, ବହୁତ ସ୍ମାର୍ଟ, ଆମେ ଟେକ୍ନୋଲୋଜି ଆମେ ବହୁତ ଆଗକୁ ଯାଇଛେ, କିନ୍ତୁ ସେହିଟାକୁ ଯଦି ଆମେ ମିସ୍ୟୁଜ୍ କରିଦେଲେ ଆମେ ଯେଉଁ ତଳରେ ଯେଉଁ ଗର୍ତ୍ତରେ ପଡ଼ି ଯାଉଛେ ସେଠୁ ଆମକୁ ବାହାରି ମୁସ୍କିଲ, ବୁଝିଲା କି ନାହିଁ? ସେଠୁ କେମିତି ମୁକୁଳି ପାରିବୁ, ସେଠୁ ଆମେ ସୁରକ୍ଷିତ ରହିପାରିବୁ। ଜରିଆରେ ଠକେ ଏବେ ଅଧିକାଂଶ ଅନଲାଇନରେ ଟଙ୍କା କାରବାର କରୁଛନ୍ତି। ଏଥିପାଇଁ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଓ ଅନ୍ୟ କିଛି କାର୍ଡ ମଧ୍ୟ ବ୍ୟବହାର ହେଉଛି। ହେଲେ ସେଇଟା ଦେଖ ମାର ହଉ ରୋହିତ ଖାତାଟା କାଢୁଛି ପିନ୍ ସେଫ୍ଟି ପିନ୍ ଲଗେଇ ଦିଅ ଭାଇ। ବାପ ମାରିଦେଲି ମାରିଦେଲ ଲୋକଟା ମଉସା ବାପ ତମର ଏଠି ପଇସା ନାହିଁ ଏଟିଏମ୍ ରେ? ପଇସା ନାହିଁ, ଆଗରେ ଗୋଟେ ଏଟିଏମ୍ ଟି ଅଛି, ସେଠୁ ପଇସା ବାହାରିବ। ନାଇଁ ବାପ, ନିଅ ତମ ଏଟିଏମ୍ ନିଅ, ଚାଲ। ଖରା ଯେ ଖରା ହଉଛି ବାପ, ଭାରି ଖରା ହଉଛି ବାପ। ମଲେଇ ଟିକେ କିଣିଦି ବାପ, ଟିକେ ମତେ ଛାଡ଼ିଦିଅ ବାପ। ମଲେଇ କିଣିଦ? ହଁ। ବିରିୟାନୀ ଗୋଟେ ଦବ ନା? ସେଇଟା କଣ ବାପ? ବିରିୟାନୀ କଣ ଜାଣୁ ବୁଢା, ତୁ ପଖାଳ କିଏ ବୁଢା। ଚାଲ ବାପ, ତୁ ଛାଡ଼ିଦେ ବାପ। ମୁଁ ଛାଡ଼ିବି ବାପ, ମଲେଇ କିଣିଦି ବାପ। ମଲେଇ ପଇଲେ କିଛି ନାହିଁ, ଚାଲ ତମେ, ମୋର କିଛି କାମ ନାହିଁ ନା କଣ? ହଁ ପୁଅ, ହଉ ଯାଉଛି, ଆଉ କଣ କରିବି, ବୁଢା ଲୋକରେ ତ, ହଉ ପଳେଇ ଯାଉଛି ଆଉ ଗୋଟେ ବାଗ ଉଠେଇବି, ଆଉ କଣ କରିବି? ବୁଢାର ଏଟିଏମ୍ ବି ଚେଞ୍ଜ କରିଦେଲି, ଆଉ ପିନ୍ ନମ୍ବର ବି ଜାଣିଦେଲି। ବୁଢାର ସବୁ ପଇସା କାଢିଦେବି। ଆଜିର ଖର୍ଚ୍ଚ ହେଇଗଲା। ଦେଖିବା ଆଉ କୋଉ ଏଟିଏମ୍ କୁ ଯିବା, ଆଉ କୋଉ ବକରାକୁ ଧରିବା। ବାବୁ ବାବୁ ଦେଖିଲ କିଏ ବାବୁ? ମୋର ଏଟିଏମ୍ ଟା ଚେଞ୍ଜ କରିଦେଲା। ଲମ୍ବା ହେଇ ଗୋରା ପିଲାଟା ବାବୁ, କଣ କରିବି ମୁଁ? हे भगवान, बाबू किए देखले बाबू? हेलो
ଅଛି ଟିକେ ଏଟିଏମ୍ ରୁ ପଇସା ବାହାର କରିଦେବି। ହଁ ବାବା। ହଁ ଆଉ କଣ ଦରକାର? ପେନ୍ସିଲ୍ ହଁ ଚକଲେଟ୍ ଠିକ୍ ଅଛି ସବୁ ଆଣିଦେବି। ହଉ ହଉ ରଖୁଛି ବାବା। ବାବୁ ବାବୁ ଟିକେ ଶୁଣିବ। କଣ ହେଲା ମଶା? ମୋର ଏଟିଏମ୍ ଟା ଚେଞ୍ଜ କରିଦେଇଛି ବାବୁ। ତମ ଏଟିଏମ୍ ଚେଞ୍ଜ ହଁ ବାବୁ। କିଏ ଚେଞ୍ଜ କରିଦେଲା? ଗୋଟେ ଲୋକ ଆସିଥିଲା ବାବୁ, ପଇସା ଟିକେ କାଢିବାର। ମଶା ଗୋଟେ ଏଟିଏମ୍ କାର୍ଡ ତମେ ଅଜଣା ଲୋକକୁ କେମିତି ଦେଲ? ବାବୁ ପଇସା କାଢିବାର ଜଣା ନାହିଁ ବାବୁ, ବୁଢା ଲୋକଟା ଆଖି ଦୁଶୁନି ବାବୁ, ଭଲ ଭାବରେ। ସେ ଲୋକଟା ବି କେମିତିଆ ଲୋକଟା? ଗୋଟେ ବୁଢା ଲୋକଟା ଏଟିଏମ୍ ଦେଲା ତାର ପଇସା ବାହାର କରିବା ପାଇଁ, ତାକୁ ସାହାଯ୍ୟ କରିବ କଣ? ତାର କାର୍ଡ ବଦଳି ଦେଇଛି। ମଉସା ବାବା ତମେ ଜମା ବ୍ୟସ୍ତ ହୁଅନି। କଣ କରିବା ବାବୁ? କିଛି ନାହିଁ, ଏ ଏଟିଏମ୍ କାର୍ଡ ବ୍ଲକ୍ କରିଦବା। ହଁ ବାବା ଆଉ ଗୋଟେ ନୂଆ ଏଟିଏମ୍ କାର୍ଡ ଆପ୍ଲାଏ କରିଦବା, ବାସ୍ ହେଇଯିବ। ହେଇଯିବ ବାବା। ହଁ କିଛି ଅସୁବିଧା ନାହିଁ। ବାବା କଣ ଗୋଟେ ଦେଖିଲ ମେସେଜ ଆସୁଛି ତୁ ତୁ ହେଇକି। ଆଉ କଣ ମେସେଜ ଆସିଛି? ହଁ ବାବା। ନିଅ ତମ କାର୍ଡ ଧର। ବାବା ବାବା ମଉସା ବାବା ତମେ କଣ ତାକୁ କାର୍ଡ ଦେଲ? କଣ ହେଲା ବାବା? ସେ ତମର 20,000 କରି 60,000 ବାହାର କରିସାରିଲା। ନାଇଁ ବାବା ନାଇଁ ନାଇଁ ମଉସା ବାବା ଆଉ ବିଳମ୍ବ କରିବାନି, ନାଇଁ ବାବା ଚଲ ଯିବା। ଚାଲ। ଆମେ ଥାନାରେ କମ୍ପ୍ଲେନ କରିବା। ହଁ ବାବା ହଁ ଗୋଟେ କାମ କରିବା, ବାବା 1930 କୁ ଫୋନ। ହଉ ବାବା ମତେ ଟିକେ ସାହାଯ୍ୟ କର ବାବା, ବୁଢା ଲୋକ ଟିକେ। 1930। ସାର୍ ନମସ୍କାର ସାର୍। ସାର୍ ମୁଁ ଖଜୁରୀପଦାରୁ କହୁଥିଲି ସାର୍। ମଉସା ବାପା ତମ ନାଁ କଣ? ବୁଦ୍ଧିଆ କଣ ସବର ବୟସ କେତେ? ସିଏ କୋଉ ଗାଁ? ଖଜୁରୀ ବାଲା ବାବୁ। ଆମ ଗାଁ? ହଁ ବାବୁ ସାର୍ ବୁଦ୍ଧିଆ ଶବର ବୟସ 70 ସାର୍, ଖଜୁରୀପଦା ତାର ଗାଁ ସାର୍, ଗଜପତି ଜିଲ୍ଲା। ସାର୍ କଥା କଣ କି ସେ ଗୋଟେ ଏଟିଏମ୍ ପଇସା ବାହାର କରିବା ଜାଣିନି ବୋଲି ଗୋଟେ ଭଦ୍ର ଲୋକକୁ ଦେଲା, କିନ୍ତୁ ସେ ଲୋକ କଣ କରିଛି ଏଟିଏମ୍ କାର୍ଡଟା ଚେଞ୍ଜ କରିଦେଇଛି। କେମିତି? ତାର ପିନ୍ ବି ଜାଣି ଦେଇଛି। ତାର ବର୍ତ୍ତମାନ 80,000 ଟଙ୍କା କାଢିଦେଲା ସାର୍। ସାର୍ ହଁ ସାର୍ ଆମେ ଯିବୁ ସାର୍ ଥାନାକୁ। ହଁ ଯାଉ ସାର୍। ସେରାଗ ଥାନା ଯିବୁ ନା ଖଜୁରୀପଦା ପଳେଇଯିବୁ ସାର୍? ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
କେମିତି ଅଛନ୍ତି? କାଇଁ ଆବାଜ କିଛି ଆସୁନି। କେମିତି ଅଛନ୍ତି? ବହୁତ ଖୁସି ଲାଗୁଛି ଆପଣ ମାନଙ୍କର ଭଲ ପାଇବା ଏଇ ଉତ୍ସାହ ଦେଖି। ବହୁତ ଖରା ହଉଛି ବୋଧେ, ତ ଏଇ ଖରାରେ এই রঙ্গমঞ্চ ଟିକେ রঙে দেওয়া। আর রেডি গাইস? ମୋ ସହିତ ଗୀତ ଗାଇବେ ତ? ଡ୍ୟାନ୍ସ କରିବେ? ତାହେଲେ ଆପଣଙ୍କ ପାଇଁ ସୁନ୍ଦର ଗୀତଟିଏ ମୋ ସହିତ ଗାଇବେ ହେଲା। ହେ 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 আখি সাথে আখি যেতে মিশিতে আখি সাথে আখি যেতে মিশিতে তো ছাতিরে ছাতিরে something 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 excuse me the call as well. हेलो हेलो नमस्कार सर। नमस्कार किए कହୁଥିଲେ मैडम? सर मु प्रिया कहूଥିଲି सर। प्रिया कोठु कहुଥିଲେ? ଜଗତସିଂହପୁର କହୁଥିଲି ସର୍, ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଓ ଜଗତସିଂହପୁର ଲାଷ୍ଟ ଟାଇମ୍ ମୋର ସେଇଠି ପ୍ରୋଗ୍ରାମ ହେଇଥିଲା, ବହୁତ ବଢିଆ ଜାଗାଟା। ସାର୍ ମୁଁ ସେଇ ପ୍ରୋଗ୍ରାମରେ ଦେଖିଥିଲି ସାର୍, ଆପଣଙ୍କୁ ଦେଖିଛି ଆଉ ପୁରା ପାଗଳ ହେଇଯାଇଛି ସାର୍। ମିଛ କଥା। ଆରେ ସତରେ ସାର୍ ବିଶ୍ୱାସ କରନ୍ତୁ ପୁରା ପାଗଳ। ସତରେ ଥ୍ୟାଙ୍କ ୟୁ। ସାର୍ ଗୋଟେ ରିକ୍ୱେଷ୍ଟ ରଖିବେ? କଣ କହୁନ? ସାର୍ 2 ସେକେଣ୍ଡ ପାଇଁ ଟିକେ ଭିଡିଓ କଲ୍। ନା ନା ଏବେ ହେଇପାରିବନି, ବହୁତ ବଡ ପ୍ରୋଗ୍ରାମ ଆସିବୁ। ପ୍ଲିଜ ସାର୍ ପ୍ଲିଜ ପ୍ଲିଜ ଏ ଗୋଟେ ରିକ୍ୱେଷ୍ଟ ରଖନ୍ତୁ। ଆଚ୍ଛା ଠିକ ଅଛି, ଖାଲି 5 ସେକେଣ୍ଡ ପାଇଁ ବୋଲ। ଠିକ ଅଛି ସାର୍। ଆଚ୍ଛା କଲ୍ କର। हाय प्रिया। हेलो सर। देखो केते बड़ा प्रोग्राम को मु आसी। वाह सर। केते बड़ा फैंस माने देखियो, सर माने बसଛନ୍ତି। सर बहुत सेक्सी मते देखा जाउछंती। सତରେ सर विश्वास करନ୍ତୁ। ପିଲାମାନେ ମୁଁ ସେକ୍ସି ଦେଖା ଯାଉଛି? ପିଲାମାନେ ବି ନାହିଁ ବୋଲୁଛନ୍ତି, ତମ କଣ ବାଜେ କଥା କହୁଛ? अरे सତରେ सर। ତମେ ବି କିଛି କହୁନ, ତମେ ବି ବହୁତ କିଛି ଦେଖାଯାଉଛି। ଆରେ ଏ କଣ କରୁଛ ତମେ? ଦେହର କପଡା କଣ ପାଇଁ ବାହାର କରୁଛ? ନୁହଁ ସାର୍ କିଛି ବି ନୁହଁ। ହେ ବାଜେ ଝିଅଟା, ଏସବୁ ଯାକ ମତେ ଜମାରୁ ପସନ୍ଦ ନୁହେଁ। ପ୍ଲିଜ ସାର୍ ପ୍ଲିଜ। ଏସବୁ କଣ ପାଇଁ କରୁଛ ତମେ? ସାର୍ ପ୍ଲିଜ। ବଦମାସ ଝିଅଟା, ଇଡିଏଟ୍ ନନ୍ସେନ୍ସ ନହେଲେ ଭଲ ଝିଅ ଭାବି ପଢୁଥିଲି। ଲଗାଅ ଫୋନ। ପ୍ଲିଜ ସାର୍ ବାଜେ ଝିଅଟା। ସାର୍ ପ୍ଲିଜ। ଭଲ ଝିଅ ଭାବି କଲ୍ ଉଠେଇଥିଲି, ସେ ଏମିତି କରୁଛି ମୋ ସହିତ, ପୁରା ମୁଡଟା ଖରାପ କରିଦେଲା। ଛାଡ଼ ଯିବ। ଓକେ ଗାଇସ୍, ସରି ଗୋଟେ କଲରେ ମାତି ଯାଇଥିଲି। ତାହେଲେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। କାହିଁ ଜୋଶ ଆସୁନି? Are you ready guys? Are you ready guys? Are you ready guys? Are you sing with me? ଆଉ ଗୋଟେ ଗୀତ, ଭଲ ଗୀତ ଗୋଟେ ହେଇଯାଉ ଆପଣ ମାନଙ୍କ ପାଇଁ ହେଲା। Let's start. ଆପଣଙ୍କର ତ ମୁଁ ଦେଖୁଥିଲି ବହୁତ ଫ୍ରେଣ୍ଡ ଆଣ୍ଡ ଫଲୋଅର୍ସ ଅଛନ୍ତି। ମୋର ତ ଓଡ଼ିଶା ସାରା ଅଛନ୍ତି ସାର୍। କିଛି ସମୟ ଆଗରୁ ଆପଣ ଗୋଟେ ଝିଅ ସହିତ ଭିଡ଼ିଓ କଲିଂରେ ବ୍ୟସ୍ତ ଥିଲେ। ହଁ ସାର୍, ଏବେ ହିଁ ଥିଲି, କଥା ହଉଥିଲି ସାର୍। ୟେସ୍, ଆପଣ କ'ଣ କହିବା ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି ସାର୍। କହିବାକୁ ଚାହୁଁଛି ମାନେ ଆପଣ ହ୍ୱାଟ୍ସଆପ୍କୁ କିଛି ଫଟୋ ଆଉ କିଛି ସୁନ୍ଦର ଭିଡ଼ିଓ ପଠାଇଛି। ମୋ ହ୍ୱାଟ୍ସଆପ୍କୁ? ହଁ ଆଜ୍ଞା, ଦେଖୁଛି ସାର୍। ଦେଖନ୍ତୁ।
স্যার নমস্কার স্যার নমস্তে স্যার এই ফটো গুলো ভিডিও গুলো কোন স্যার স্যার এই বিষয়ে আমি কিছু জানি স্যার ডিলিট করে দিন জানি না। স্যার স্যার না স্যার এই বিষয়ে আমি কিছু জানি স্যার প্লিজ স্যার ডিলিট করে দিন স্যার କିଛି ଜାଣିନ স্যার ମୋ କ୍ୟାରିୟର ବର୍ବାଦ ହେଇଯିବ ସାର୍ ନାଇଁ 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 ମ ସାର୍ ପ୍ଲିଜ୍ ସାର୍ ପ୍ଲିଜ୍ ସାର୍ ସାର୍ ଆପଣ ଏତେ ସୁନ୍ଦର ସେଇ ଝିଅ ସହିତ କଥା ହଉଥିଲ ଏତେ ସୁନ୍ଦର ଭିଡିଓ କଲରେ ବ୍ୟସ୍ତ ଥିଲ କିଛି ଜାଣିନ କହୁଛ ଦେଖ ଯଦି ଏଇ ଫଟୋ ଏଇ ଭିଡିଓ ଯଦି ମୁଁ ସାରା ଓଡ଼ିଶା ମୋବାଇଲକୁ ଭାଇରାଲ କରିବି ତାହେଲେ ତମର ନା ଏ ଇଜ୍ଜତ ରହିବ ନା ମତ ରହିବ ନା ତମର ସୁପରଷ୍ଟାରରୁ ଗୋଟେ ଥରେ ଫୁଡ ଷ୍ଟାର ହେଇଯିବେ ସାର୍ ନା ସାର୍ ସେମିତି କରନ୍ତୁନି ସାର୍ ସାର୍ ପ୍ଲିଜ୍ ସାର୍ ବହୁତ କଷ୍ଟରେ ମୋର ଫ୍ୟାନ୍ ଫଲୋଅର୍ସ ବଢ଼େଇଛି ସାର୍ ସାର୍ ଏ ଷ୍ଟେଜ୍ରୁ ମୁଁ ବହୁତ କଷ୍ଟ ପଡ଼ିଛି ସାର୍ ଆସିବା ପାଇଁ ପ୍ଲିଜ୍ ସାର୍ ସାର୍ ଡିଲିଟ୍ କରିଦିଅନ୍ତୁ ସାର୍ ଆପଣ ଯେଉଁଟା କହିବେ ସେଇଟା ଶୁଣିବି ସାର୍ ସାର୍ ପ୍ଲିଜ୍ ସାର୍ ରାସ୍ତାକୁ ଆସିଲେ ଆଉ ସାର୍ ପ୍ଲିଜ୍ ସାର୍ ଗୋଟେ କାମ କରନ୍ତୁ ସାର୍ କ'ଣ ସାର୍ ଯଦି ଏଇ ଫଟୋ ଡିଲିଟ୍ କରିବାକୁ ଆପଣ ଚାହୁଁଛନ୍ତି ସାର୍ ତାହେଲେ ଏଇ ନମ୍ବରରେ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ ସାର୍ ଏତେ ଟଙ୍କା ଏବେ ମୁଁ ଦେଇପାରିବିନି ସାର୍ ଏତେ ଟଙ୍କା ମୋ ପାଖରେ ନାହିଁ ସାର୍ ଏତେ ପଇସା ଏତେ ଟଙ୍କା ଦେଇପାରିବିନି ସାର୍ ଦେଇପାରିବନି ତାହେଲେ ଏଇ ଫଟୋ ଭିଡ଼ିଓ ଭାଇରାଲ କରିବାକୁ ମାତ୍ର 2 ସେକେଣ୍ଡ ଲାଗିବ ସାର୍ ପ୍ଲିଜ୍ ସାର୍ ସାର୍ ସେମିତି କରନ୍ତୁନି ସାର୍ ସାର୍ କୋଉ ବେଳେ ଯୋଗାଡ଼ କରି ଆପଣ ଦେଇଦେବି ସାର୍ ପ୍ଲିଜ୍ ସାର୍ ସାର୍ ଏବେ ହିଁ ଫଟୋ ସାର୍ ପ୍ଲିଜ୍ ସାର୍ ଡିଲିଟ୍ କରିଦିଅନ୍ତୁ ସାର୍ ସାର୍ ଆପଣ ବଡ଼ ଦରକାର ସାର୍ ରିକ୍ୱେଷ୍ଟ କରୁଛି ସାର୍ ସାର୍ ପ୍ଲିଜ୍ ସାର୍ I like to be